କୋର୍ଟ ତାଙ୍କର ଫାଇନାଲ୍ ହିୟରିଂ ଦେଇଦେଇଛନ୍ତି 20 ମାର୍ଚ୍ଚରେ ଯେଉଁଟା ଫାଶୀ ହେବାକୁ ଯାଉଛି। ତ କିନ୍ତୁ ଏପର୍ଯ୍ୟନ୍ତ ବି କୌଣସି ଲୋକଙ୍କ ମନରେ ଡାଉଟ୍ ଅଛି ଫାଶୀ ହେବ କି ନାହିଁ, କାରଣ ଆ ପୂର୍ବରୁ ଲୋକ ବହୁତ ଧୋକା ଖାଇଛନ୍ତି। 3ଟା ଡେଟ୍ ଅଲରେଡ଼ି ଯାଇସାରିଲାଣି, ଚତୁର୍ଥ ଥର ପଡ଼ିଛି। ଚତୁର୍ଥ ଡେଟ୍ରେ ଆଶା କରାଯାଉଛି ହେବ, କିନ୍ତୁ ତାରି ଭିତରେ ବି ବହୁତ ପ୍ରକାର ଫନ୍ଦି ରହିବ। ଏପି ସିଂ ଯେ ଓକିଲ ରହିଛନ୍ତି, ତାଙ୍କୁ ବଞ୍ଚାଇବା ପାଇଁ ବହୁତ ପ୍ରକାର ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। କିନ୍ତୁ ମୁଁ କହିବି ସେଇ 8 ବର୍ଷ ତଳର କଥା, ଯେଉଁମାନେ DNA ଟେଷ୍ଟ ପ୍ରଥମ ଥର ପାଇଁ ଦାନ୍ତରେ ହେଇଥିଲା। କାରଣ ଯେତେବେଳେ ନିର୍ଭୟକୁ ଏମାନେ ଏମିତି ନିର୍ଭୟ ଭାବରେ ଏମାନେ ଗଣଦୁଷ୍କର୍ମ କରିଥିଲେ, ତା ସହିତ ଧର୍ଷଣ ମଧ୍ୟ କରିଥିଲେ, ପିଟାପିଟି ମଧ୍ୟ କରିଥିଲେ, ଲୁହା ରଡ଼ ମଧ୍ୟ ତାଙ୍କର ମାନେ ଯେଉଁ ଥିଲା ଅଙ୍ଗ ଥିଲା, ମାନେ ଯେଉଁଟା ଇଏ ଅଙ୍ଗ ଆମର ପ୍ରାଇଭେଟ୍ ଅଙ୍ଗ, ତ ପ୍ରାଇଭେଟ୍ ଅଙ୍ଗ ଭିତରେ ସେମାନେ ପଶାଇ ଦେଇଥିଲେ ଲୁହା ରଡ଼। ଲୁହା ରଡ଼ ପଶାଇ ଦେଲା ଫଳରେ ତାଙ୍କର ଗୋଟେ ଅନ୍ତଃବୁଜୁଳି ଟାଇପ୍ରେ ବାହାରି ଆସିଥିଲା, ଛୋଟ ଅନ୍ତଃବୁଜୁଳି, ଯେଉଁଟାକି ଡାକ୍ତରମାନଙ୍କୁ ଏତେ କଷ୍ଟ ହେଇଥିଲା ମାନେ ରିକୋଭରି କରିବା ପାଇଁ, ସେ କରି ତ ପାରିନଥିଲେ। ଲାଷ୍ଟରେ ସେ ମୃତ୍ୟୁବରଣ କରିଥିଲେ ସିଙ୍ଗାପୁରରେ, କିନ୍ତୁ ସେତିକି ସମୟ ବହୁତ କଷ୍ଟ ହୋଇଥିଲା ଡାକ୍ତରଙ୍କୁ। କିନ୍ତୁ ନିର୍ଭୟା ଏତେ ସାହସୀ ଥିଲେ ମାନେ ଯେ ସେ ଡକ୍ଟରଙ୍କୁ ବି ମାନେ ବହୁତ ମାନେ ହେଲ୍ପ କରିଥିଲେ, ଯାହାଫଳରେ ଡକ୍ଟର କିଛିଟା ତାଙ୍କୁ କିଛି ଦିନ ତାଙ୍କୁ ବଞ୍ଚାଇ ପାରିଥିଲେ। ନହେଲେ ସେହିଦିନ ସେତିକି ବେଳେ ହିଁ ସେ ମୃତ୍ୟୁବରଣ କରିଦେଇଥାନ୍ତେ। ସେଦିନ ବି ବସ୍ରେ ସେ ବହୁତ ଫାଇଟ୍ କରିଛନ୍ତି, କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ଏଇ ଯେଉଁ ରାକ୍ଷସ ଥିଲେ 6 ଜଣ, ତାଙ୍କ ପାଖରୁ ବଞ୍ଚିବା ତାଙ୍କ ପାଖରେ ସମ୍ଭବ ନଥିଲା। ତ ବର୍ତ୍ତମାନ ଯେଉଁ 4 ଜଣ ରହିଛନ୍ତି, ପବନ, ଅକ୍ଷୟ, ମୁକେଶ, ବିନୟ, ତ ଏମାନଙ୍କର ଦାନ୍ତ ଟେଷ୍ଟ କରାଯାଇଛି। କାରଣ ତାଙ୍କ ଯେତେବେଳେ ତାଙ୍କୁ ମାନେ ନିର୍ଭୟଙ୍କ ଶରୀରରେ ବହୁତ ପ୍ରକାର ଦାନ୍ତ କାମୁଡ଼ାର ଚିହ୍ନ ମଧ୍ୟ ଥିଲା, ବହୁତ ଦାନ୍ତରେ ଦାଗ ଥିଲା, ତେଣୁ ପରୀକ୍ଷା DNA ପରୀକ୍ଷା ଦ୍ୱାରା ସବୁକିଛି କ୍ଲାରିଫିକେସନ୍ ହେଇଯିବା ପାଇଁ DNA ଟେଷ୍ଟ କରାଯାଇଥିଲା ସେମାନଙ୍କ ଦାନ୍ତର। କାରଣ ବହୁତ ପ୍ରକାର ଏମାନେ ମିଛ ଅଭିଯୋଗ ଆଣୁଛନ୍ତି ଯେ ପବନ ସେଦିନ ନଥିଲା, ଏମିତି 3 ଜଣ ଆଉ ଅଲଗା 3 ଜଣ ବି ବହୁତ ପ୍ରକାର ବାହାନା କରୁଛନ୍ତି। ମୁକେଶ କହୁଥିଲା ମୁଁ ନାଇଁ, ମୁଁ ଡ୍ରାଇଭିଂ କରୁଥିଲି, ମୁଁ କିଛି କରିନି, ତ ଏମିତି କିଛି କଥା ଉଠିଥିଲା ଯେଉଁଥିପାଇଁ DNA ଟେଷ୍ଟ କରାଯାଇଥିଲା। କାହାର ଦାନ୍ତ କାମୁଡ଼ା ତାଙ୍କ ଶରୀରରେ ଥିଲା, ଦାନ୍ତ କାମୁଡ଼ା ସହିତ ବି ଆଉ କ'ଣ ସବୁ ଥିଲା ମୁଁ କହିବି। ସେମାନେ ନଖରେ ମଧ୍ୟ ତାଙ୍କ ବେକ ଆଉ ଛାତିକୁ ଆମ୍ପୁଡ଼ି ଆଣିଥିଲେ, ସେ ଆମ୍ପୁଡ଼ିର ଚିହ୍ନ ମଧ୍ୟ ରହିଥିଲା। ଆଉ ଲୁହା ରଡ଼୍ରେ ପ୍ରାଇଭେଟ୍ ପାର୍ଟକୁ ସେମାନେ ଭର୍ତ୍ତି କରିଥିଲେ, ମାନେ କହିହେବନି, ବହୁତ କଷ୍ଟ ବି ହେଉଛି ଏ କଥା କହିବା ପାଇଁ। ଆହୁରି ତାଙ୍କ ମୁଣ୍ଡକୁ ବାଡ଼େଇଥିଲା, ବହୁତ ଜୋରେ ବାଡ଼େଇବାର ମାନେ ପ୍ରାଇଭେଟ୍ ଅଙ୍ଗରେ ବାଡ଼େଇବାର ଦାଗ ମଧ୍ୟ ରହିଥିଲା। ଏମିତି ବହୁତ ପ୍ରକାର ଅତ୍ୟାଚାର ସେମାନେ କରିଥିଲେ, ଯେଉଁଥିପାଇଁ ଏମାନଙ୍କୁ ନିହାତି ଏବେ ବର୍ତ୍ତମାନ ଯେଉଁ ଲୋକ ଉଠୁଛନ୍ତି, ନାଇଁ ଏମାନଙ୍କୁ ଫାଶୀ ହେବା କଥା ନୁହଁ, 7 ବର୍ଷ ରହିଗଲେଣି, ତାଙ୍କର ଦଣ୍ଡ ସେମାନେ ଭୋଗିବା ସାରିଲେଣି। କିନ୍ତୁ ଏଇଠି ଗୋଟେ କଥା ଉଠୁଛି, କେମିତି ଏମାନେ ଏମିତି ଭୟଙ୍କର କାମ କଲେ, ମାନେ ଗୋଟେ ଝିଅକୁ ତ ଗଣଦୁଷ୍କର୍ମ କଲେ, କରିସାରିଲା ପରେ ମାନେ ଏମିତି କେହି ମାରି ପାରନ୍ତି? ଏମାନେ ମଣିଷ, ଏମାନେ ମଣିଷର କେବେ ବି ଗଣା ନୁହଁ। ତ ଏପି ସିଂ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ମେ ବି କେତେ ଦୂର ଠିକ୍ ଭୁଲ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଏମିତି କିଛି ମାନେ ନ୍ୟୁଜ୍ ଥିଲା, ତ ଆପଣମାନଙ୍କୁ କେମିତି ଲାଗିଲା ଓଡ଼ିଆ ବିଦ୍ୟାଳୟର ଏଇ ନ୍ୟୁଜ୍, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ମଧ୍ୟ ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ କରିବେ। ରହୁଛି, ନମସ୍କାର।